নমস্কার দর্শক বন্ধু, মু শান্তনু স্বাগত করছি আপনার ম্যাথ ট্রিক্স ইউটিউব চ্যানেলে। বন্ধু, আজ মু আপনার গণিতের এক বহুত গুরুত্বপূর্ণ বিষয় গসাগু বিষয়ে আপনার পড়াইবি, যা ইংরেজিতে কোয়া হচ্ছে HCF। এবং এই গসাগু সম্পর্কিত বর্তমান বিভিন্ন কম্পিটিটিভ এক্সামে আসুথা বিভিন্ন সমস্যার কতগুলো সমস্যার মধ্যে সমাধান করছি ভিডিওর শেষ ভাগে। তো দর্শক বন্ধু, আপনার ভিডিওটি শেষ পর্যন্ত দেখুন। এই ভিডিওতে মু আপনার গসাগু সম্পর্কিত সমস্ত ডাউট ক্লিয়ার করছি এবং গসাগু কেমতি নির্ণয় করা যায়, গসাগু দ্বারা বিভিন্ন সমস্যার কেমতি সমাধান করা যায় তা মধ্যে এখানে আপনার কোচি। তেমন আপনার ভিডিওটি শেষ পর্যন্ত দেখুন এবং ভিডিওটি স্টার্ট করার পর আপনার এত কথা কে চাইবি, যদি আপনার ভিডিওটি প্রথম থর দেখুন তবে চ্যানেলকে সবসক্রাইব করুন, ভিডিওকে লাইক করুন এবং আপনার সাঙ্গ সাথে সেয়ার করুন। চলুন দর্শক বন্ধু, আরম্ভ করবা আজকে ভিডিওটি। তো ভিডিওটি হচ্ছে কাহা বিষয়ে না গসাগু বিষয়ে, গসাগু যার পুরো নাম হচ্ছে গরিষ্ঠ সাধারণ এবং গুণন, গরিষ্ঠ সাধারণ গুণনীয়ক। অর্থাৎ গসাগু প্রথমে কোণ না গসাগু হচ্ছে যা ইংরেজি হচ্ছে HCF, এবং গসাগুর পুরো নাম হচ্ছে গরিষ্ঠ সাধারণ গুণনীয়ক। তখন গসাগু হচ্ছে কোণ না গসাগু নির্ণয় করা আমাকে অতি কমরে দুইটি বা দুইর অধিক সংখ্যা আবশ্যক পড়ে, তেমন দুইটি বা দুইর অধিক সংখ্যার আমি সবুলে গসাগু নির্ণয় করে থাকি। তেমন গসাগু কোণ না আমি জানি যে সবু সংখ্যা মান বিভিন্ন সংখ্যা মান বিভিন্ন গুণনীয়ক মানে থাকে, তেমন সেই যেতটা সংখ্যা আমাকে দিয়ে যাচ্ছে গসাগু নির্ণয় করা সে সংখ্যা মান সাধারণ গুণনীয়ক মান মধ্যে যেটা বড় হয়ে থাকে তাকে আমি তার গসাগু বলে কই থাকি। এটি গোটে উদাহরণ দ্বারা আপনার বুঝাইছি, গোটে সংখ্যা হচ্ছে 6 এবং 10, এই দুইটা সংখ্যার আমি গসাগু নির্ণয় করা। তাহলে আমি প্রথমে কোণ করবা না 6র কোণ কোণ গুণনীয়ক রয়েছে আমি লিখবা, তারপরে 10র কোণ গুণনীয়ক রয়েছে তাকে লিখবা, তারপরে সেখানে মধ্যে সাধারণ গুণনীয়ক কাড়া এবং সাধারণ গুণনীয়ক মধ্যে সবুঠে যেটা বড় তাটাকে আমি গসাগু বলে কহবা। তেমন 6র প্রথমে গুণনীয়ক কাড়া, গুণনীয়ক কোণ আমি জানিছে না যেকোন গোটে সংখ্যাটি যে সংখ্যা দ্বারা বিভাজ্য তাকে তার গুণনীয়ক বলে কোহায়। তেমন 6টি 1 দ্বারা বিভাজ্য, 2 দ্বারা বিভাজ্য, 3 দ্বারা বিভাজ্য এবং 6 দ্বারা বিভাজ্য, তেমন এর 6র গুণনীয়ক এতিকি। 10 গুণনীয়ক কোণ হব না, 10 গুণনীয়ক হচ্ছে 1 2 5 এবং 10। তো আমি গুণনীয়ক লিখিদেলে, গুণনীয়ক লিখি সারা পরে তারপরে দেখিবা সাধারণ গুণনীয়ক কোণ, অর্থাৎ যেটা কি 6র বি গুণনীয়ক হয়েথাও এবং 10র গুণনীয়ক হয়েথাও, এই একটা সমস্ত সাধারণ গুণনীয়ক তখন 1 রহিলা। তারপরে কোণ হয়েছে না 6র সাধারণ গুণনীয়ক 2 রয়েছে, এটি বি 2 রয়েছে, 3টা নুহে কিংবা 5 নুহে, 6 এবং 10 এবড়ি সাধারণ গুণনীয়ক নুহে। তেণু এর সাধারণ গুণনীয়ক কোণ কোণ হল না 1 এবং 2। তারপরে সাধারণ গুণনীয়ক বাহারি সারা পরে আমি দেখিবা সবুঠারু বড় সাধারণ গুণনীয়কটি কোউটি, তো বড় সাধারণ গুণনীয়কটি কোণ না বড় সাধারণ গুণনীয়ক হচ্ছে 2, তেমন এর গসাগু কোণ হব না, এর গসাগু হচ্ছে 2। বর্তমানে আমি দেখিবা যে আমি গসাগুটিকে কাহিঁকি কাড়া, যে দৈনন্দিন জীবনের গসাগুর কোণ ব্যবহার হচ্ছে, আমি কাহিঁকি গসাগুকে আমি ব্যবহার করছে, তো সেই আমি আপনার এটি গোটে উদাহরণটা নিয়েছি। এটি আমি গোটে ঘর গোটে করছি, সে ঘর এটি দৈর্ঘ্য দিয়ে যাচ্ছি, তার প্রস্থ দিয়ে যাচ্ছে এবং তার উচ্চতা মধ্যে দিয়ে যাচ্ছে, এবং তার দৈনন্দিন দৈর্ঘ্য দিয়ে যাচ্ছে 1 সেমিটার, 1 মিটার, প্রস্থ হচ্ছে 2 মিটার এবং উচ্চতা হচ্ছে 2.5 মিটার। মু আপনাকে এটি কহিবি যে আপনার এমিতি গোটে স্কেল ব্যবহার করুন, যে এমিতি গোটে দৈর্ঘ্য বিশিষ্ট গোটে বাড়ি ব্যবহার করুন, যেমন কি ঘরের দৈর্ঘ্য, প্রস্থ এবং উচ্চতা একাত্রে যেমন মাপি আছে কিছু সে সম্পূর্ণ রূপে স্কেলে ব্যবহার হয়ে পড়ে। এমিতি গোটে বাড়ি ব্যবহার করা যে ঘরের দৈর্ঘ্য, প্রস্থ এবং উচ্চতা সম্পূর্ণ ভাবে মাপি হোক, কোণী কিছু তার দৈর্ঘ্যের কিংবা প্রস্থের কিংবা উচ্চতার কোণী কিছু বড় নথিব কিংবা কম নথিব, তেমন আমি সে জায়গায় আমি কোণ করি না আপনার নিশ্চিত ভাবে কহবে না আমি এমিতি গোটে যে বাড়ির দৈর্ঘ্য এমিতি হওয়া আবশ্যক, যাকি দৈর্ঘ্য, প্রস্থ এবং উচ্চতার সাধারণ গুণনীয়কটি হওয়া দরকার, যাহাদ্বারা কি উভয় দৈর্ঘ্য, প্রস্থ এবং উচ্চতা সম্পূর্ণ ভাবে ভাগ হয়ে পড়ুথ, এবং সে সাধারণ গুণনীয়কটি কোণ হয়ে না নিশ্চিত ভাবে তার যে দৈর্ঘ্য, প্রস্থ এবং উচ্চতার সবুঠারু বড় সাধারণ গুণনীয়ক হোক, তেমন সে জায়গায় আমি কোণ করবা না তার দৈর্ঘ্য, প্রস্থ এবং উচ্চতার গসাগু নির্ণয় করা। তেমন তার সঙ্গে আপনার মানে গসাগু বিষয়ে জাঁড়লে যে গসাগু কোণ, তেমন তারপরে আসুন এবার জাঁয়া যে গসাগু নির্ণয়ের প্রণালী। মু এখানে আপনার গসাগু নির্ণয়ের চারিগোটি প্রণালী বিষয়ে আপনার এটি বর্ণনা করছি, তেমন জাঁয়া গোটিয়ে পরে গোটে প্রণালীকে জাঁয়া, এবং আপনার কেউ প্রণালী ভালো লাগে আপনার ভিডিওর তল ভাবে কমেন্ট করে কবে। দেখুন প্রথম প্রণালীটি হচ্ছে গসাগু নির্ণয়ের প্রথম প্রণালীটি হচ্ছে যে সাধারণ গুণনীয়ক ভাবে প্রণালী, যে প্রথম প্রণালীটা আপনার এটি এক্সাম্পল বুঝাইছি 6-10 কাটিয়া বেড়ে। প্রথমে আমি কোণ করি দেখুন গোটে উদাহরণ গোটে নিয়েছি যে 12 এবং 18 দুইটি সংখ্যা নিয়েছি, তো আমি কোণ করি না 12র কোণ কোণ গুণনীয়ক রয়েছে কি লিখিদেবা, 18র কোণ কোণ গুণনীয়ক হচ্ছে লিখিদেবা। 12র গুণনীয়ক হচ্ছে 1 2 3 4 6 12, সেমি 18র গুণনীয়ক কোণ কোণ না 1 2 3 6 9 18, তো আমি লিখিদেলে প্রথমে গুণনীয়ক সব লিখিদেলে, গুণনীয়ক লিখিলা পরে আমি এবং 18 গুণনীয়ক লিখি সারলে, তারপরে আমি কোণ কাড়া না তার সাধারণ গুণনীয়ক কাড়া, অর্থাৎ এমনি গুণনীয়ক যেটা কি 12র বি হয়েথিব এবং 18র বি হয়েথিব, সেটা কোণ কোণ না 1 অছি উভয়ের অছি 1, 2 বি 12র অছি 18র বি অছি, 3 অছি 12র 18র বি অছি, 4 নাই, তারপরে 6 অছি 12র 6 18র মধ্যে অছি, তো কোণ হলো তার সাধারণ গুণনীয়ক কোণ কোণ হলো না গোটে হলো 1 2 3 এবং 6, এই চারিটি হচ্ছে তার সাধারণ গুণনীয়ক। তারপরে আমি কোণ করলি না সাধারণ গুণনীয়ক কাড়ি সারা পরে সবুঠারু বড় সাধারণ গুণনীয়কটি হচ্ছে তার গসাগু, তেমন সবুঠু বড় গুণনীয়কটি কোণ না বড় গুণনীয়ক 6, তেমন এর গসাগু হচ্ছে 6।
ଦର୍ଶକଙ୍କୁ ଏବେ ଚାଲ ତ ଜାଣିବା ତାର 2 ନମ୍ବର ଯେଉଁ ପ୍ରଣାଳୀ ଗସାଉ ନିର୍ଣ୍ଣୟର ସେଟା ହେଉଛି ମୌଳିକ ସଂଖ୍ୟାର ଗୁଣଫଳ ଭାବରେ। ଦୁଇଟା ସଂଖ୍ୟାକୁ ପ୍ରଥମେ ମୌଳିକ ସଂଖ୍ୟାର ଗୁଣଫଳ ଭାବେ ଆମେ ପ୍ରକାଶ କରିବା, ତାପରେ ତାର ଗସାଉ ନିର୍ଣ୍ଣୟ କରିବା। ଉଦାହରଣ ଦେଇଛି ସେହି ଉଦାହରଣଟି 12 এবং 18 ଆମେ ଗସାଉ ନିର୍ଣ୍ଣୟ କରିବା। ତେଣୁ 12କୁ ମୌଳିକ ସଂଖ୍ୟାର ଗୁଣଫଳ ପ୍ରକାଶ କଲେ କ'ଣ ଲେଖିଲେ ନା 2 × 2 × 3 ଦେଖନ୍ତୁ 2 × 2 = 4, 3 = 12। ସେମିତି 18କୁ ଲେଖିଲେ 2 × 3 × 3 = 2, 3 = 6, 3 = 18। ତେଣୁ ଏଇଟା ମୌଳିକ ସଂଖ୍ୟାର ଗୁଣଫଳ ଉପରେ ଲେଖିଦେଲେ। ତାପରେ ଦେଖିବା ସେ ମୌଳିକ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ଉଭୟରେ ରହୁଛି, ମାନେ କେଉଁ ସଂଖ୍ୟାଟି ସାଧାରଣ ଗୁଣକ ଭାବରେ ବ୍ୟବହାର ହେଉଛି। ଦେଖନ୍ତୁ 2 এটি গোটে 2 রয়েছে, ଏଠି ଗୋଟେ 2 রয়েছে। ତାପରେ ସେମିତି 3 ଦେଖନ୍ତୁ, ଏଠି ଗୋଟେ 3 রয়েছে, ଏଠି ଗୋଟେ 3 রয়েছে। ତାପରେ ଦେଖନ୍ତୁ ଏ 2টা ଏଠି ରହିଛି କିନ୍ତୁ ଏଠି ନାହିଁ, ଏ 3টা ଏଠି ରହିଛି କିନ୍ତୁ ଏଠି ନାହିଁ। ତେଣୁ ସାଧାରଣ ମୌଳିକ ସାଧାରଣ ଗୁଣକ କ'ଣ ରହିଲା, ଦେଖନ୍ତୁ ଲେଖିଛି ଯେ ଉଭୟରେ ଥିବା ସାଧାରଣ ମୌଳିକ ଗୁଣକ ଗୁଡ଼ିକ ହେଲେ ଗୋଟିଏ 2 এবং গোটিয়ে 3। କ'ଣ ସାଧାରଣ କ'ଣ ରହିଛି ନା, ଏଠି ବି ଗୋଟେ 2 রয়েছে, ଏଠି 2 রয়েছে ଗୋଟେ, ଏଠି ଗୋଟେ 3 রয়েছে, ଏଠି ଗୋଟେ 3 রয়েছে। କିନ୍ତୁ ଏ 2টা କେବଳ 12 ରହିଛି, ଏଠି 18 ଆଉ ଗୋଟେ 2 ନାହିଁ। ସେମିତି ଏ 3টা କେବଳ 18 ରହିଛି, 12 ସେ 3টা ନାହିଁ। ତେଣୁ କ'ଣ ରହିଲା, ତେଣୁ ସାଧାରଣ ମୌଳିକ ଗୁଣକ ଗୁଡ଼ିକ କ'ଣ ରହିଲା ନା, ଗୋଟିଏ 2 রହିলা এবং গোটিয়ে 3 হলা। ତେଣୁ ତାର ଗସାଉ କ'ଣ ହେବ ନା, 2 × 3 = 6 ହେବ ତାର ଗସାକୁ, 12 এবং 18। ଏଇଟା ହେଉଛି ଦ୍ୱିତୀୟ ପ୍ରଣାଳୀ ଯେଉଁଟାକି ମୌଳିକ ସଂଖ୍ୟାର ଗୁଣଫଳ ଭାବେ ଆମେ ପ୍ରକାଶ କଲେ। ତାପରେ ଦେଖନ୍ତୁ 3 ନମ୍ବର ପ୍ରଣାଳୀ ଯେଉଁଟା ହେଉଛି ମୌଳିକ ଗୁଣନେକ ଦ୍ୱାରା ଭାଗ କରିବା ପ୍ରଣାଳୀ। ଏହି ପ୍ରଣାଳୀ ଗସାଗୁ ନିର୍ଣ୍ଣୟର ଏହି ପ୍ରଣାଳୀଟି ହେଉଛି ସବୁଠାରୁ ଯେଉଁ ସମସ୍ତେ ଏହି ପ୍ରଣାଳୀକୁ ବ୍ୟବହାର କରନ୍ତି ଏବଂ ଏହି ପ୍ରଣାଳୀ ଦ୍ୱାରା ସବୁଠାରୁ ସହଜ ଭାବରେ ଗସାଗୁ ନିର୍ଣ୍ଣୟ ହୋଇଥାଏ। ତେଣୁ ଏହି ପ୍ରଣାଳୀ ହେଉଛି ମୌଳିକ ଗୁଣନେକ ଦ୍ୱାରା ଭାଗ କରିବା ପ୍ରଣାଳୀ। ତେଣୁ ଦେଖି ଆପଣମାନେ ସମସ୍ତେ ଭାଗ ଜାଣିଥିବେ। ଦେଖନ୍ତୁ ଏଠି ମୁଁ 2টা ଉଦାହରଣ ହେଇଛି, ଗୋଟେ ହେଉଛି 16 এবং গোটে হচ୍ছে 24। 16 এবং 24 ଏଇ 2টা ସଂଖ୍ୟାରେ ଆମେ କ'ଣ କରିବା ନା, ଗସାଗୁ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଲେଖିଦେଲେ 16 24। ତାପରେ ଦେଖିବା ଯେ ଏମିତି କେଉଁ ମୌଳିକ ସଂଖ୍ୟାଟି ନେବା ଯାହାଦ୍ୱାରା କି ଉଭୟ 16 এবং 24 ଭାଗ ହେଇପାରୁଥିବ। ତେଣୁ ଦେଖିଲେ ଆମେ 2 দ্বারা উভয় 16 24 ভাগ পড়ছি, তখন 2 নেলে 2 কে ডাকলে 2 অষ্টা 16, 2 12 দুনে 24। তখন ঠিক আছে, 8 12, তারপরে পুণি রহিলা কোণ বাহার, 8 রহিলা 12 হলো। তারপরে পুণি দেখিবা যে এমিতি গোটে মৌলিক সংখ্যা নেওয়া যাহাদ্বারা কি 8 এবং 12 ভাগ হয়ে পড়ত, তখন 2 দ্বারা হয়ে পড়ত, তখন 2 6 8 200 12। তখন তার কোণ হলো পুণি 4 এবং 6 হলো। পুণি আছে এমিতি গোটে মৌলিক সংখ্যা নেওয়া যাহাদ্বারা কি কোণ হবো না, উভয় এমিতি মৌলিক সংখ্যা নেওয়া যাহাদ্বারা 4 এবং 6 দুইটি ভাগ হয়ে পড়ত। পুণি 2 নেলে 2 × 2 = 4, 2 × 3 = 6। ତାପରେ କ'ଣ ହେଲା, ତାପରେ 2 এবং 3। ତେଣୁ ତାପରେ ଆମେ ଏମିତି ଗୋଟେ ସଂଖ୍ୟା ନେବା ଯାହାଦ୍ୱାରା କି 2 এবং 3 ଉଭୟ ଭାଗ ହେଇପାରୁଥିବ। ସେମିତି କ'ଣ କିଛି ସଂଖ୍ୟା ଅଛି କି, 1 ଛଡ଼ା ଆଉ କୌଣସି କିଛି ସଂଖ୍ୟା ନାହିଁ, ତେଣୁ ଆଉ କିଛି ଏହାର ବାହାରି ପାରିବ ନାହିଁ। ତେଣୁ ଏହାର ଗସାଉ କ'ଣ ହେବ ନା, କେବଳ ଗସାଉ ନିର୍ଣ୍ଣୟ ସମୟରେ ଆମେ କେବଳ ପାର୍ଶ୍ୱଟାକୁ ନେବା ଏବଂ ଲସାଉ ନିର୍ଣ୍ଣୟ ସମୟରେ ଆମେ ପାର୍ଶ୍ୱ ସହିତ ତା ତଳଟାକୁ ନେବା। ତେଣୁ ପାର୍ଶ୍ୱଟା କ'ଣ ହେଉଛି ନା, 3 রয়েছে, 2 রয়েছে। ତେଣୁ ନିର୍ଣ୍ଣୟ ଗସାଉ କ'ଣ ହେବ ନା, 2 × 2 = 2 = 8। ମୁଁ ଏଠାରେ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେତେବେଳେ ମୌଳିକ ଗୁଣନେକ ଦ୍ୱାରା ଭାଗ କ୍ରିୟା ପ୍ରଣାଳୀ ଯେତେବେଳେ ଗସାଉ ନିର୍ଣ୍ଣୟ କରାଯାଉଛି, ତାଙ୍କୁ ଯେତେଗୁଡ଼ି ସଂଖ୍ୟା ଦିଆଯାଇଥିବ, ଧର ନିଅନ୍ତୁ ଏଠି ଦିଆଯାଇଛି 16 24, ଆଉ ଗୋଟେ ଆମକୁ ଦିଆଯାଇଥାନ୍ତା ଏଠି ଆମକୁ ଧରିଟେ ଦିଆଯାଇଛି ଆମକୁ ଗୋଟେ 30, ଆଉ ଗୋଟେ ଦିଆଯାଇଛି 48। ତେଣୁ ଯେତେଟା ସଂଖ୍ୟା ମଧ୍ୟ ଆମକୁ ଦିଆଯାଇଛି, ଯେତେଟା ସଂଖ୍ୟା ଦିଆଗଲେ ଆମେ ଏମିତି ଗୋଟେ ସଂଖ୍ୟା ନେବା ଯାହାଦ୍ୱାରା କି ସବୁଗୁଡ଼ା ସଂଖ୍ୟା ବିଭାଜିତ ହୋଇପାରୁଥିବା ଦରକାର, ତାପରେ ଯାଇକି ଆମେ ତାର ଗସାଉ କାଢ଼ିପାରିବା। ଯଦି କୌଣସି ଗୋଟିଏ ବି ସଂଖ୍ୟା ବିଭାଜିତ ହୋଇପାରୁନାହିଁ, ତେବେ ତାର ଗସାଉ ବାହାରିବ ନାହିଁ ଏବଂ ତାର ଗସାଉ କ'ଣ ହୋଇଯାଇପାରିବ, ତା ଗସାଉ ହେବ କେବଳ 1। ଆଉ ଥରେ ମୁଁ କଥାରେ କହିଦେଉଛି ଯେ ଆମେ ଯେତେବେଳେ ଗସାଗୁ ନିର୍ଣ୍ଣୟ କରୁଛେ ଭାଗ କ୍ରିୟା ଦ୍ୱାରା, ସେତେବେଳେ ଆମେ ଏମିତି ଗୋଟେ ସଂଖ୍ୟା ନେବା ଯାହାଦ୍ୱାରା କି ସବୁଗୁଡ଼ା ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରୁଥିବ। ଯଦି କୌଣସି ସବୁ ସଂଖ୍ୟା ହେଉଛି କି ଗୋଟିଏ ସଂଖ୍ୟା ବି ହେଉନି, ତେବେ ତାର ଗସାଗୁ ତାର ନିର୍ଣ୍ଣୟ କରିପାରିବା ଆମେ ନାହିଁ, ତାର ଗସାଗୁ ହେବ କ'ଣ ନା 1। ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଇଛି, ଦେଖନ୍ତୁ ଆପଣ ଏଠି ଆମେ ମୁଁ ଗୋଟେ 3টি ସଂଖ୍ୟା ନେଇଛି, 9, 12 এবং 18। ଏଇ 3টি ସଂଖ୍ୟାରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ ତେଣୁ ଆମେ କ'ଣ ମୁଁ କ'ଣ କହିଥିଲି ଯେ ଏମିତି ଗୋଟେ ସଂଖ୍ୟା ନେବା ଯାହାଦ୍ୱାରା କି ଏ 3টি ଯାକ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରୁଥିବ। ଦେଖନ୍ତୁ 9, 12 এবং 18, ଆମେ 3 দ্বারা 3টাକୁ ବିଭାଜିତ ହୋଇପାରୁଛି, 3 × 3 = 9, 3 × 6 = 12, 3 × 6 = 18। ତେଣୁ ଆମେ 3 ପକେଇଦେଲେ, କିନ୍ତୁ 3 দ্বারা ପକେଇଲେ 3 × 3 = 9, 3 × 6 = 12, 3 × 6 = 18। ତାପରେ କ'ଣ ହେଲା, ତାପରେ ରହିଲା 3, 4, 6। ତାପରେ ଆମେ ଦେଖିବା ଯେ ଏମିତି ଗୋଟେ ସଂଖ୍ୟା ନେବା ଯାହାଦ୍ୱାରା କି ଏ 3টি ଯାକ ସଂଖ୍ୟା ସମ୍ପୂର୍ଣ୍ଣ ବିଭାଜିତ ହୋଇପାରୁଥିବ। ଯଦି ଆମେ 3 নেଉଛେ, 3 দ্বারা 3 কে 3 ବିଭାଜି ହେଉଛି, 4 ବିଭାଜି ହୋଇପାରୁନି କିନ୍ତୁ 3 × 2 = 6 ହୋଇପାରୁଛି। ଯଦି ଆମେ 2 নেଉଛେ, 2 দ্বারা 3টা ବିଭାଜି ହେଉନି କିନ୍ତୁ 4 6 ହୋଇପାରୁଛି। କିନ୍ତୁ ମୁଁ ଆପଣଙ୍କୁ କ'ଣ କହୁଛି, ଏମିତି ଏମିତି ଗୋଟେ ସଂଖ୍ୟା ନେବା ଯାହାଦ୍ୱାରା କି ସବୁ ସଂଖ୍ୟା ବିଭାଜିତ ହୋଇପାରୁଥିବ, କିନ୍ତୁ ସବୁ ସଂଖ୍ୟା ବିଭାଜିତ ହେଉଛି କି ହେଉ ନାହିଁ, ତେଣୁ ଏହାର ଗସାଗୁ ଆଉ ବାହାରି ପାରିବ ନାହିଁ। ତେଣୁ ଏହାର ଗସାଗୁ କେବଳ କ'ଣ ହେବ ନା 3, ଯେହେତୁ ପାର୍ଶ୍ୱରେ ରହିଛି 3, ତେଣୁ ଏହାର ଗସାଗୁ କ'ଣ ହେବ ନା 3, ତେଣୁ ନିର୍ଣ୍ଣୟ ଗସାଗୁ ସମାନ 3। ତେଣୁ ଇଏ ଥିଲା କ'ଣ ନା, ମୌଳିକ ଗୁଣନେକ ଦ୍ୱାରା ଭାଗ କରିବା ପ୍ରଣାଳୀ, ଏବଂ ଏହି ପ୍ରଣାଳୀ ଦ୍ୱାରା ଗସାଗୁ ପ୍ରାୟତଃ ସମସ୍ତେ ନିର୍ଣ୍ଣୟ କରିଥାନ୍ତି ଏବଂ ଏହା ବହୁତ ସହଜସାଧ୍ୟ ହୋଇଥାଏ। ଏହାପରେ ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଣାଳୀ ବିଷୟରେ। ଗସାଗୁ ନିର୍ଣ୍ଣୟର ଯେଉଁ ତା ପର ପ୍ରଣାଳୀଟି ହେଉଛି କ୍ରମିକ ଭାଗ କ୍ରିୟା ପ୍ରଣାଳୀ। ଏଠାରେ ଆମେ ଭାଗ କ୍ରିୟା ଦ୍ୱାରା, କ୍ରମିକ ଭାବରେ ଭାଗ କ୍ରିୟା ଦ୍ୱାରା ଏହା ଏଠାରେ ଆମେ ତାର ଗସାଗୁ ନିର୍ଣ୍ଣୟ କରୁଛେ। କ'ଣ କ'ଣ ଦେଖ, ଏଠି ଗୋଟେ ଉଦାହରଣଟେ ନେଇଛି, ଗୋଟେ 18 এবং 48। ଏଇ 2টি ସଂଖ୍ୟାର ପ୍ରଥମେ ମୁଁ ଏଠି କ'ଣ କରୁଛି ନା, ଗସାଗୁ ନିର୍ଣ୍ଣୟ କରୁଛି ଘର ନା 18 এবং 48। ତେଣୁ ଏଠି ଆମେ କ'ଣ କରୁଛେ, ସବୁବେଳେ କ'ଣ କରିବା ଏଠି ନା, ସାନ ସଂଖ୍ୟା ଦ୍ୱାରା ବଡ଼ ସଂଖ୍ୟାଟିକୁ ଭାଗ କରିବା।
ଯେତେବେଳେ ଦୁଇଟା ସଂଖ୍ୟା ଦିଆହେଇଥିବ ତାର ଗୋଷା ନିର୍ଣ୍ଣୟ କରିତେ କହୁଛି ସାନ ସଂଖ୍ୟା ଦ୍ୱାରା ବଡ଼ ସଂଖ୍ୟାକୁ ଭାଗ କଲେ, ତେଣୁ ଆମେ 18 ଦ୍ୱାରା 48କୁ ଭାଗ କଲେ, ତେଣୁ 48 ଭାଗ କଲେ 18 ଦୁନେ 36 ପଡ଼ିଲା, ତେଣୁ ତାପରେ କ'ଣ ହେଲା ଏଠି 12 ରହିଲା, ତାପରେ ଯାହା ହେଲା ସେ ଭାଗଶେଷ ଦ୍ୱାରା ଯେଉଁ ପ୍ରଥମର ଯେଉଁ ଭାଜଗଟାକୁ ଭାଗ କରିବା, ତେଣୁ ଭାଗଶେଷରେ କ'ଣ ହେଲା 12, ଭାଗଶେଷ ଦ୍ୱାରା ପ୍ରଥମର ଭାଜଗଟି କ'ଣ ନା 18, ତେଣୁ ତାକୁ ଭାଗ କଲେ ପୁଣି, ତେଣୁ 12, 18, 12 କେ 12 ପୁଣି 6 ହେଲା, ପୁଣି କ'ଣ କଲେ ନା ପୁଣି ଭାଗଶେଷ ଦ୍ୱାରା ତା ଆଗଟାର ଯେଉଁ ଭାଜକ ରହିଛି ତାକୁ ଭାଗ କରିବା, ତେଣୁ 6ର ଏଠି 12 ଭାଗ କଲେ, ତେଣୁ 6 ଦୁନେ 12 ହେଇଗଲା, ତେଣୁ ଏଠି ଶୂନ ହେଲା, ଯେପର୍ଯ୍ୟନ୍ତ ଆମେ ଶୂନ ପଡ଼ିଛି ସେପର୍ଯ୍ୟନ୍ତ ଆମେ ଭାଗ କରି ଚାଲିବା, ତେଣୁ ଆଉ କ'ଣ କରିବା ନା ଶେଷ ଯେଉଁ ଭାଗ କ୍ରିୟା ପ୍ରଣାଳୀର ଯେଉଁ ଭାଜକଟା ହେବ ତାହା ହେଉଛି ସେ ସଂଖ୍ୟାଟିର କ'ଣ ହେବ ନା ସେ ସଂଖ୍ୟାଟିର ଗସାଗୁ ହେବ, ତେଣୁ ଶେଷ ଭାଗ କ୍ରିୟା ପ୍ରଣାଳୀର ଯେଉଁ ଭାଜକଟି କ'ଣ ନା 6, ତେଣୁ ଏହାର ଗସାଗୁ କ'ଣ ହେବ ନା ଏହାର ଗସାଗୁ ହେଉଛି 6। ଦେଖନ୍ତୁ ଆଉ ଗୋଟେ ଉଦାହରଣ ମୁଁ ନେଇଛି, ଏଠି ତିନୋଟି ସଂଖ୍ୟା ନେଇଛି 15, 25 ଏବଂ 35, ତିନୋଟି ସଂଖ୍ୟା ନେଇଛି, ଏଇ ତିନୋଟି ସଂଖ୍ୟାର ଆମେ ଏଠି ଭାଗ କ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା, ତେଣୁ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଯେକୌଣସି ଦୁଇଟା ସଂଖ୍ୟା ନେଇ ନେବା, ପ୍ରଥମେ ଯେକୌଣସି ଦୁଇଟା ସଂଖ୍ୟା ମାନେ ଏଠି ମୁଁ ନେଇଛି 15 ନେଇଛି, ତାପରେ ନେଇଛି କ'ଣ ନା 25 ନେଇଛି, ଏଇ 15 ଏବଂ 25 ପ୍ରଥମେ କ'ଣ କରିବା ନା ଗସାଗୁ ନିର୍ଣ୍ଣୟ କରିବା, ତେଣୁ କ'ଣ କରୁଛି ନା ସାନ ସଂଖ୍ୟା ଦ୍ୱାରା ବଡ଼ ସଂଖ୍ୟାକୁ ଭାଗ କରୁଛି, ତେଣୁ 15 25 ରଖିଦେଲି, 15 କେ 15 ଏଠି 10 ହେଲା, ପୁଣି ଯେତେବେଳେ ଏଇ କ'ଣ ରହିଲା ଏଇ ଯେଉଁ ଭାଜଗୁଡ଼ା ପୁଣି ଭାଜ ହେଇଆସିଲା, ତେଣୁ 10ରେ 15 ଭାଗ କରିବା, 10 କେ 10 ପୁଣି କହିଲା 5 ରହିଲା, ଏଠି ପୁଣି 10ଟା ଏଠି ଭାଜ ହେଇଆସିଲା, ତେଣୁ 5 ଦୁନେ 10, ତେଣୁ ଏଠି ଶୂନ ରହିଲା, ତା'ପରେ ମୁଁ କ'ଣ କହୁଛି ନା ଶେଷ ଭାଗକ୍ରିୟାର ଯେଉଁ ଭାଜକଟା, ଶେଷ ଭାଜକ୍ରିୟାର ଭାଜକ ମାନେ କ'ଣ ନା 5ଟା ହେବ, କାହାର 15 ଏବଂ 25ର କ'ଣ ହେବ ନା ଗସାଗୁ ହେବ, କିନ୍ତୁ ଆମକୁ ଆଉ ଗୋଟେ ସଂଖ୍ୟା ଦେଇଛି 35, ତା'ପରେ ଯାହା ତେଣୁ ଆମେ କ'ଣ କରିବା ଯେଉଁ 5ଟି ଗସାଗୁ ବାହାରିଲା ସେ 5 ଏବଂ 35 ବର୍ତ୍ତମାନ ପୁଣି ଗସାଗୁ କାଢ଼ିବା, ତେଣୁ 5 35 ଗସାଗୁ କାଢ଼ିଛୁଏ, ତେଣୁ 5 ଏବଂ 35 କ'ଣ କହିଲେ ନା 5 7 35, ତେଣୁ ଶୂନ ରହିଲା, ତେଣୁ ମୁଁ କ'ଣ ଯେପର୍ଯ୍ୟନ୍ତ ଶୂନ ହୋଇଛି ଏବଂ ଶୂନ ହୋଇସାରିଲା ପରେ ବା ଶେଷ ଭାଗକ୍ରିୟାର କ'ଣ ଯେଉଁଟା ଭାଜକ ହେବ ସେ ଭାଜକଟା ହେବ କାହାର ନା ସେ ସଂଖ୍ୟାର ଗସାଗୁ, ଶେଷ ଭାଜକର ଭାଜକ କ'ଣ ନା ଭାଜକ ହେଉଛି 5, ତେଣୁ ଏହି ସଂଖ୍ୟାର ଗସାଗୁ ହେଉଛି କ'ଣ ହେବ, ଏଇ 15 25 ଏବଂ 35 ଗସାଗୁ ହେଉଛି କ'ଣ ହେବ ନା 5। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଚାରିଗୋଟି ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟର ଯେଉଁ ଚାରୋଟି ଗସାଗୁ ନିର୍ଣ୍ଣୟର ପ୍ରଣାଳୀ ବିଷୟରେ ଆପଣଙ୍କୁ କହିଲି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ତେଣୁ ଆସନ୍ତୁ ଜାଣିବା ବର୍ତ୍ତମାନ ତା ସମ୍ପର୍କିତ ଏକ ବିଶେଷ ଅସ୍ତ୍ର ବିଷୟରେ ଗସାଗୁ ସମ୍ପର୍କିତ। ତେଣୁ କ'ଣ କରି ଲେଖୁଛି, ପ୍ରଥମେ ଗୋଟି ଲେଖାଉଛି କ'ଣ ନା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହୋଇଥାଏ, ଦୁଇଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ କ'ଣ ଆପଣ ଜାଣିଥିବେ, ମୌଳିକ ସଂଖ୍ୟା ମୁଁ ଧରି ନିଅନ୍ତୁ ଏଠି ନେଲି ଗୋଟେ 2 ଏବଂ ଆଉ ଗୋଟେ 7, ତେଣୁ ଏବଂ 2 ଏବଂ ଆଉ ଗୋଟେ 7, ଏଇ 2 ଏବଂ 7ର ଗସାଗୁ କ'ଣ ହେବ ନା ସବୁବେଳେ 1 ହେବ, ଯେକୌଣସି ଆପଣ ଦୁଇଟି ମୌଳିକ ସଂଖ୍ୟା ନେଇ ପରୀକ୍ଷା କରନ୍ତୁ, 2ଟି ବା 2ରୁ ଅଧିକ ବି ନିଅନ୍ତୁ ତା'ର ମୌଳିକ ସଂଖ୍ୟାକୁ ନେଇ ପରୀକ୍ଷା କରନ୍ତୁ, ତା'ର ଗସାଗୁ ସବୁବେଳେ 1 ହେବ, କାହିଁକି ନା କୌଣସି ପ୍ରକାର ବି ତା'ର ଯେଉଁ ଏମିତି ଗୋଟେ ସଂଖ୍ୟା ବାହାରିବ ନାହିଁ ଯାହାଦ୍ୱାରା କି ସେ ସଂଖ୍ୟା 2ଟି ଭାଗ ହେଇପାରୁଥିବ, ତେଣୁ ତା'ର ଗସାଗୁ କ'ଣ ହେବ ନା ସବୁବେଳେ 1 ହେବ। ତା'ପରେ ତିନିଟି କ'ଣ ହେଉଛି ନା 2ଟି ବା 2ଟିରୁ ଅଧିକ ସଂଖ୍ୟାଙ୍କର ଗସାଗୁ ନିର୍ଣ୍ଣୟ କଲାବେଳେ ଯଦି କ୍ଷୁଦ୍ରତମ ସଂଖ୍ୟାଟି ଅନ୍ୟ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ତେବେ ସେ କ୍ଷୁଦ୍ରତମ ସଂଖ୍ୟାଟି ସେ ସଂଖ୍ୟାଙ୍କର ଗସାଗୁ ହୋଇଥାଏ। କ'ଣ କହିଲା ନା ଯଦି 2ଟି ବା 2ରୁ ଅଧିକ ସଂଖ୍ୟାଙ୍କର ଗସାଗୁ ନିର୍ଣ୍ଣୟ କଲାବେଳେ ଯଦି କ୍ଷୁଦ୍ରତମ ସଂଖ୍ୟାଟି ଅନ୍ୟ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ ତେବେ ସେ କ୍ଷୁଦ୍ରତମ ସଂଖ୍ୟାଟି ସଂଖ୍ୟାଙ୍କ ଗସାଗୁ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଏଠି ନେଇନେଲେ ଯେମିତି ଏଠି ଗୋଟେ ସଂଖ୍ୟା ନେଇଛି, ଏଠି ଗୋଟେ 6 ଗୋଟେ ସଂଖ୍ୟା ନେଇଛି, 6 ଉପରେ କ'ଣ ନେଇଛି ନା 12 ଗୋଟେ ସଂଖ୍ୟା ନେଇଛି, 12 ଉପରେ 18 ନେଇଛି, 18 ଉପରେ ଗୋଟେ ସଂଖ୍ୟା ନେଇଛି କ'ଣ ନା 24, ଏଇ ଚାରିଟି ସଂଖ୍ୟା ମୁଁ ନେଇଛି। ଦେଖିବା ଏଇ ଚାରୋଟି ସଂଖ୍ୟାରେ ଆମେ ଦେଖୁଛେ କ'ଣ, ଏଇ ଚାରୋଟି ସଂଖ୍ୟାରେ ଆମେ ଗସାଗୁ ନିର୍ଣ୍ଣୟ କରିବା, ଏଇ ଚାରୋଟି ସଂଖ୍ୟାରେ ଆମେ ଦେଖିଲେ ଏଠି ଯେଉଁ ଏଇ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି, କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ସବୁବେଳେ ସଂଖ୍ୟା ବିଭାଜ୍ୟ ହେଇପାରୁଛି ନା ପାଇଁ ଦେଖନ୍ତୁ, ଦେଖି କ୍ଷୁଦ୍ରତମ ସଂଖ୍ୟା 6, 6 ଦ୍ୱାରା 12 ବିଭାଜ୍ୟ, 18 ବିଭାଜ୍ୟ ଏବଂ 24 ମଧ୍ୟ ବିଭାଜ୍ୟ, ତେଣୁ ଯଦି ସେ କହିଲା ଯଦି କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଅନ୍ୟ ସମସ୍ତ ସଂଖ୍ୟା ବିଭାଜ୍ୟ ହୋଇଥାଏ ତେବେ ତା'ର କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ତା'ର ଗସାଗୁ, ତେଣୁ 6, 12, 18 ଏବଂ 24ର ଗସାଗୁ କ'ଣ ହେବ ନା 6 ହେବ। ଦେଖନ୍ତୁ ତା'ପରେ ଆଉ ଗୋଟେ ନିୟମଟେ ଦେଖିବା ନା କୌଣସି ସଂଖ୍ୟାର ଗସାଗୁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ, ତେଣୁ କ'ଣ ହେଉଛି ନା କୌଣସି ସଂଖ୍ୟାମାନଙ୍କର ଗସାଗୁ, ଉଦାହରଣ ସ୍ୱରୂପ ନେଇଛି ଆମେ ଯଦି ସଂଖ୍ୟା ଗୋଟେ ନେଇଛେ ନା ଏକ୍ସ ଗୋଟେ ସଂଖ୍ୟା ନେଇଛେ, ୱାଇ ଗୋଟେ ସଂଖ୍ୟା ନେଇଛେ ଏବଂ ଜେଡ଼୍ ସଂଖ୍ୟା ନେଇଛେ, ଏଇ ଏକ୍ସ ୱାଇ ଜେଡ଼୍ ତିନିଟା ସଂଖ୍ୟା ନେଇଛେ, ଏଇ ସଂଖ୍ୟାଙ୍କର ଗସାଗୁ ଗୋଟେ କ'ଣ ହେଲା, ଗସାଗୁ ଧନ୍ୟ ହେଲା, ଏହା ଗସାଗୁ ହେଉଛି ଏ। ମନେ ହେଲା ନା ତିନୋଟି ସଂଖ୍ୟା ନେଲେ ଆମେ ଏକ୍ସ ୱାଇ ଏବଂ ଜେଡ଼୍, ଏ ତିନିଟି ସଂଖ୍ୟାର ଗସାଗୁ କ'ଣ ହେଲା ନା ଗସାଗୁ ଆମେ ଧରିନେ ତା ଗସାଗୁ ହେଲା ଏ ହେଲା, ତେଣୁ ସେ ପ୍ରଶ୍ନ ଅନୁସାରେ କ'ଣ ହୋଇଛି ନା ସେ ଗସାଗୁଟି ତିନୋଟି କୌଣସି ସଂଖ୍ୟାମାନଙ୍କର ଗସାଗୁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ, ଅର୍ଥାତ୍ ଆମେ ଯେଉଁ ଏ ଦ୍ୱାରା ଯଦି ଆମେ ଏକ୍ସ ଭାଗ କରିବା ତେବେ ତା'ର ଭାଗଶେଷ ଜିରୋ, ଭାଗଫଳ ଭାଗଶେଷ ଜିରୋ ଆସିବ ବା ବିଭାଜ୍ୟ ହୋଇପାରିବ, ଯଦି ଏ ଦ୍ୱାରା ୱାଇକୁ ଭାଗ କରିବା ତେବେ ତା'ର ଭାଗଶେଷ ଜିରୋ ଆସିବ, ଯଦି ଏ ଦ୍ୱାରା ଜେଡ଼୍କୁ ଭାଗ କରିବା ତେବେ ବି ତା'ର ଭାଗଶେଷ ଜିରୋ ଆସିବ, ତେଣୁ ଏଇ ପ୍ରଶ୍ନଟି ମନେ ହେଲା ଯେ କୌଣସି ସଂଖ୍ୟାମାନଙ୍କର ଗସାଗୁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ।
ଏବେ ଆସନ୍ତୁ ଆମେ କେତେକ ସଂଖ୍ୟା ନଙ୍କର ଏଟାକରି ଗଛ ନିର୍ଣ୍ଣୟ କରିବା। କେତେ ଉଦାହରଣ ମୁଁ ଦେଇଛି, 216 ଏବଂ 288 ଏଇ ଦୁଇଟା ସଂଖ୍ୟାରେ ଆମେ କ'ଣ କରିବା ନା ଗଛକୁ ନିର୍ଣ୍ଣୟ କରିବା। ତେଣୁ ଗଛକୁ ନିର୍ଣ୍ଣୟ ଫାଷ୍ଟ କ'ଣ ପକେଇବା, ଦେଖନ୍ତୁ 216 ଏବଂ 288 ଏ ଦୁଇଟା ଯାକ ସଂଖ୍ୟା ଦୁଇ ଦ୍ୱାରା ହେଉଛି। ତେଣୁ ଫାଷ୍ଟ ଆମେ ଦୁଇ ପକେଇଲେ, ତେଣୁ ଦୁଇ ପକେଇଲେ କ'ଣ ହେବ ନା ଦୁଇ ପକେଇଲେ ଏଠି 108 ହେଉଛି, ଏବଂ ଦୁଇ ପକେଇଲେ ଏଠି କ'ଣ ହେଉଛି ନା ଦୁଇ ପକେଇବା ଦ୍ୱାରା ଏଠି ହେଉଛି 144। ପୁଣି ତାପରେ ଦେଖନ୍ତୁ ଏଠି କ'ଣ ହେଉଛି ନା 108 ରହୁଛି, 108 ଏବଂ 144, 108 ଏବଂ 144 ଏ ଦୁଇଟା ଏକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ, ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଦୁଇ ପକେଇଲେ, ଦୁଇ ପକେଇବା ଦ୍ୱାରା ଏଠି କ'ଣ ହେଉଛି ନା ଏଠି ହେଉଛି 54, ଏବଂ ଏଠି ଦୁଇ ପକେଇବା ଦ୍ୱାରା ଏଠି କେତେ ହେଉଛି ନା 72 ହେଉଛି। ଏବଂ ତାପରେ କ'ଣ ହେଲା, ଏଠି 54 ଏବଂ 72, 54 ଏବଂ 72 ଏ ଦୁଇଟା ଏକ ସଂଖ୍ୟା ବି ସେମିତି ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଦୁଇ ଦ୍ୱାରା ଏଠି ଯଦି ପକେଇବା, ଦୁଇ ଦ୍ୱାରା ପକେଇଲା ପରେ କ'ଣ ହେବ ଏଠି ନା 27 ହେଉଛି, ଏଠି ଯଦି ଦୁଇ ଦ୍ୱାରା ପକେଇ ଏଠି କ'ଣ ହେବ ନା ଏଠି ହେବ 36 ହେବ। ତାପରେ ସେମିତି ଯଦି ପକେଇବା 27 ଏବଂ 36, ଦେଖନ୍ତୁ 27 ଏବଂ 36 ଏ ଦୁଇଟା ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ ନା 27 ବି ତିନି ଦ୍ୱାରା ବିଭାଜ୍ୟ ହେଉଛି, 36 ବି ତିନି ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଯଦି 3 ପକେଇବା ତେଣୁ କ'ଣ ହେବ ନା 3 ନୂଆ 27 ଏବଂ 12 ତିରି 36। ପୁଣି ଏଠି କ'ଣ ହେଲା 9 12, ଏବେ 9 12 ଏ ଦୁଇଟା ସଂଖ୍ୟା ମଧ୍ୟ ବି ତିନି ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ତିନି ଦ୍ୱାରା ଯଦି ବିଭାଜ୍ୟ କରିବା ତାହେଲେ କ'ଣ ହେବ 3 3 9, 3 6 12। ତାପରେ ଏହାର ଦେଖନ୍ତୁ ତାପରେ ସଂଖ୍ୟା କ'ଣ ହେଲା ନା 3 ଏବଂ 4, ଏବେ ଆଉ 3 ଏବଂ 4 କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ କି, 1 ଛଡ଼ା ଆଉ କୌଣସି ସଂଖ୍ୟା ଦ୍ୱାରା ମଧ୍ୟ ଏହା ବିଭାଜ୍ୟ ହେଇପାରିବ ନାହିଁ। ତେଣୁ ଏହାର ଗୋସାଗୁ କ'ଣ ହେବ ନା ଗୋସାଗୁ ଯେଉଁ ହେଲା ସାଇଡ଼୍ରେ ଦୁଇ ସଂଖ୍ୟା ରହିଲା ତା'ର ଗୁଣଫଳ। ତେଣୁ ସାଇଡ଼୍ରେ କ'ଣ କ'ଣ ସଂଖ୍ୟା ରହିଲା ନା 2 2 2 2 3 3, ତେଣୁ ଗୋସାଗୁ କ'ଣ ହେବ ନା 2 × 2 × 2 × 3 × 3, ସଂଖ୍ୟାକୁ କ'ଣ ହେବ ନା 2 2 4 2 8, 3 3 9 9 8, ତେଣୁ ଏହାର ଗୋସାଗୁ କେତେ ହେବ ନା ଏହାର ଗୋସାଗୁ ହେବ 72। ସେମିତି ଆଉ ଗୋଟେ ଉଦାହରଣ ଦେଇଛି, ଦେଖନ୍ତୁ ଏଠି 130, 280 ଏବଂ 416, ଦେଖିବା ଏଇ ତିନିଟାର ଆମେ ଗୋସାଗୁ ନିର୍ଣ୍ଣୟ କରିବା। ତେଣୁ ଦେଖନ୍ତୁ ପ୍ରଥମେ ଦେଖିବା ଏମିତି ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା ଯାହାଦ୍ୱାରା କି ତିନିଟା ଏକ ସଂଖ୍ୟା ଏମିତି ଗୋଟେ ମୌଳିକ ସଂଖ୍ୟା କାଢ଼ିବା ଯାହାଦ୍ୱାରା କି ତିନିଟା ଏକ ସଂଖ୍ୟା ବିଭାଜ୍ୟ ହେଇପାରୁଥିବ। ଦେଖନ୍ତୁ 130, 286, 416 ଦୁଇ ଦ୍ୱାରା, ଦେଖନ୍ତୁ ଏଠି 0 ରହୁଛି, ଏଠି 6 ରହୁଛି, ଏଠି 6 ରହୁଛି, ତେଣୁ ଦୁଇ ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି ଦୁଇ ଦ୍ୱାରା ନେବା 130ରୁ କ'ଣ ହେବ, 130ରୁ ହେଉଛି 65, 216 ରହିଲା ଏଠି 1, ଏଠି 4, ଏଠି 3, 143, 416 କେତେ ହେବ 2 0 8, ଦୁଇ ଭେଜ ହେଲା। ତାପରେ ଦେଖିବା ଆପଣ କ'ଣ ଦ୍ୱାରା ଭେଜ ହେଇପାରୁଛି, ତାପରେ ଏଠି ଦେଖନ୍ତୁ କ'ଣ ହେଲା ଏଠି 65, 143, 208। ତାପରେ ଦେଖିବା ଆମେ ଏମିତି ଗୋଟେ ସଂଖ୍ୟା ଦେଖିବା ଯାହାଦ୍ୱାରା କି 65, 143 ଏବଂ 208 ତିନିଟି ଯାକ ଭେଜ ହେଇପାରୁଥିବ। ଦେଖିବା ଦୁଇ ଦ୍ୱାରା, ଦୁଇ ଦ୍ୱାରା ତ ହେଇପାରିବନି, ଏଠି 5, ଏଠି 3 ଅଛି ହେବନି। 3 ଦ୍ୱାରା 3 ଦ୍ୱାରା 6 5 11 ନା 3 ଦ୍ୱାରା ବି ହେଇପାରୁ ନାହିଁ, 4 4 ଦ୍ୱାରା ହେବନି, 5 ଦ୍ୱାରା ବି ହେବନି, 6 ଦ୍ୱାରା 7 ଦ୍ୱାରା ନା କ'ଣ ସଂଖ୍ୟା ଦ୍ୱାରା ହେବନି, ଆଉ ଗୋଟେ କ'ଣ ସଂଖ୍ୟା ହେବ ନା 13 କେବଳ ଯଦି 13 ଦ୍ୱାରା ଯଦି ଆମେ ଦେଖିବା ତ 13 5 65, ତେବେ 13 ଏଠି 11 ହେବ, ଏଠି 13 ଦ୍ୱାରା ଏଠି, ଏବଂ ଏଠି କ'ଣ ହେବ ନା 13 କେ 13 ଏବଂ 1378, ତେଣୁ ଏଠି କ'ଣ ହେଲା ନା 5 11 16। ବର୍ତ୍ତମାନ ଦେଖିବା ଯେ 5 11 ଏବଂ 16 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ, ତେଣୁ ଦେଖିବା ଯେ 5 11 16 ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେଣୁ ଏହାର ଗୋସାଗୁ କ'ଣ ହେବ, ଏହାର ଗୋସାଗୁ 2 × 13 ସମାନ କ'ଣ, ଏହାର ଗୋସାଗୁ ହେବ 26। ତେଣୁ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ଦୁଇଟା ଯେଉଁ ଆପଣମାନଙ୍କ ପାଇଁ ଦୁଇଟା ରଖିଛି, ଦୁଇଟା ଏକ୍ଜାମ୍ପଲ ଆପଣ ଦୁଇଟା ଦେଖିବେ, ଏଟା 35 45 ଏବଂ 90, ଏବଂ ରହିଛି 10 16 21 ଏବଂ 30, ଏଇ ଦୁଇଟା ସଂଖ୍ୟାର ଆପଣମାନେ ଯେଉଁ ଗୋସାଉ କାଢ଼ି ଆପଣ ଭିଡ଼ିଓର ତଳେ ଯେଉଁ କମେଣ୍ଟ କରିପାରିବେ, ଭିଡ଼ିଓ ଆପଣମାନଙ୍କର ଆନ୍ସର୍କୁ ମୁଁ ହଁ କିନା ଆଡ଼ି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ତ ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଗୋସାଗୁ ଲସାଗୁ ନିର୍ଣ୍ଣୟ କରି ସରି ଗୋସାଗୁ ନିର୍ଣ୍ଣୟ କରିବାର ବିଭିନ୍ନ ପ୍ରଣାଳୀ ବିଷୟରେ ଆପଣଙ୍କୁ ଜାଣିଲି କହିଲି, 4ଟି ପ୍ରଣାଳୀ ବିଷୟରେ କହିଲି, ଏବଂ ତା ସମ୍ବନ୍ଧୀୟ କେତେକ ଯେଉଁ ପ୍ରଶ୍ନ ଗୁଡ଼ିକର ମଧ୍ୟ ସମାଧାନ କଲି। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ସମୟରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଢ଼ୁଥିବା କେତେକ ଯେଉଁ ମୁଁ 3ଟି ଏଠି ସମସ୍ୟା ନେଇଛି, 3ଟି ସମସ୍ୟାର ମଧ୍ୟ ଏଠି ଆପଣଙ୍କ ଆଗରେ ଏଠି ସମାଧାନ କରିବି। ତେବେ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ ବିଷୟରେ। ଦେଖନ୍ତୁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56 63 ଏବଂ 84କୁ ଭିନ୍ନ ଭିନ୍ନ ଭାବରେ ଭାଗ କଲେ କୌଣସି କ୍ଷେତ୍ରରେ ଭାଗଶେଷ ରହିବ ନାହିଁ। ଦେଖନ୍ତୁ କୋଶ୍ଚିନ୍ଟା ହେଉଛି କ'ଣ, କେଉଁ ଏମିତି ଗୋଟେ ଆମେ ବୃହତ୍ତମ ସଂଖ୍ୟା ନେବା ଯାହାଦ୍ୱାରା କି ଆମେ 56କୁ ଭାଗ କରିବା, 63କୁ ଭାଗ କରିବା ଏବଂ 84କୁ ଭାଗ କଲେ ମାନେ ସେଟା ଭାଗ ହେଇପାରିବ, ଅର୍ଥାତ୍ କୌଣସି ଭାଗଶେଷ ରହିବ ନାହିଁ, ମାନେ କ'ଣ ନା ସେ କୌଣସି ସଂଖ୍ୟା ଦ୍ୱାରା 56 ବି ବିଭାଜ୍ୟ ହେବ, 63 ବିଭାଜ୍ୟ ହେବ ଏବଂ 84 ବିଭାଜ୍ୟ ହେବ। ତେଣୁ ଆପଣମାନଙ୍କୁ ମୁଁ ଯଦି ଗୋଟେ 17ଟି ଆପଣମାନଙ୍କୁ ମୁଁ ଗୋଟେ ଯେଉଁ ବିଶେଷ ସମୟରେ କହିଥିଲି ଯେ ସବୁବେଳେ ଯେ ସଂଖ୍ୟା କୌଣସି ସଂଖ୍ୟାମାନଙ୍କର ଗୋସାଗୁ ଦ୍ୱାରା ସେ ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ହୋଇପାରିବ। ତେଣୁ ଏଠି କ'ଣ କହୁଛି ନା 56 63 ଏବଂ 84 ଏଇ ସବୁଗୁଡ଼ା ସଂଖ୍ୟା ଏମିତି ଗୋଟେ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ କାଢ଼ିବା ଯାହାଦ୍ୱାରା କି 56 63 ଏବଂ 84 ସବୁ ବିଭାଜ୍ୟ ହୋଇପାରିବ। ତେଣୁ ଏଠି ଆମେ କ'ଣ କରିବା, ସିମ୍ପଲି ଏଠି କ'ଣ କରିଦେବା ନା 56 63 ଓ 84 ଏ ସବୁର ଆମେ ଗୋସାଉ ନିର୍ଣ୍ଣୟ କରିଦେବା। ତେଣୁ ସେ ଏଇ ତିନିଟାର ଗୋସାଉ ନିର୍ଣ୍ଣୟ କରିବା, ଯାହା ବାହାରିବ ତାହା ହେଉଛି ସେଇଟା ହେଉଛି ବୃହତ୍ତମ ସଂଖ୍ୟା। ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା ଏ 56 63 ଏବଂ 84କୁ ଭାଗ କଲେ କୌଣସି କ୍ଷେତ୍ରରେ ଭାଗଶେଷ ରହିବ ନାହିଁ। ତ ଜାଣନ୍ତୁ ଜାଣିବା ଏଇଟା ଆପଣ ନିଶ୍ଚିତ ଭାବରେ କରିପାରୁଥିବେ, ଏଇଟା ଏହାର ମଧ୍ୟ ଆନ୍ସର୍କୁ କାଢ଼ି ଆପଣ ମୋତେ ଭିଡ଼ିଓର ଶେଷରେ ଆପଣ ମୋତେ କମେଣ୍ଟ କରିପାରିବେ। ତ ଜାଣନ୍ତୁ ଆଉ ଗୋଟେ ସମସ୍ୟାର ସମାଧାନ କରିବା, ଏ ସମସ୍ୟାଟା ଦେଖନ୍ତୁ ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56
ଏଠି ଛଅ ସରି 46 66 64 ଟିକେ କ୍ୱେଶ୍ଚନ୍ ଟିକେ ଭୁଲ ହେଇଥିଲା, ଏଠି 46 ହେବ ନାହିଁ, ଏଇଟା ହେବ ଯେ 49 ସରି ଏଇଟା 49 ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 49 66 ଏବଂ 75କୁ ଭିନ୍ନ ଭିନ୍ନ ଭାଗରେ ଭାଗ କଲେ ଭାଗ ଶେଷ ଯଥାକ୍ରମେ 1, 2 ଏବଂ 3 ରହିବ। ଏଠି ସେମିତି ସେମାନଙ୍କୁ ସେମାନେ କହିଲା ଯେ କେଉଁ ବୃହତ୍ତମ ସଂଖ୍ୟା, ଏମିତି ଗୋଟେ ବୃହତ୍ତମ ସଂଖ୍ୟା ନେବା ଯାହାଦ୍ୱାରା କାହାକୁ ଭାଗ କରିବା ନା 49 66 ଏବଂ 75କୁ ଭାଗ କଲେ ଭାଗ ଶେଷ ଯଥାକ୍ରମେ 1, 2, 3 ରହିବ। ଆମେ ଜାଣିଛେ ଯେ ଗୋଟିଏ ଗସାଗୁ ଦ୍ୱାରା କୌଣସି ଯେ ସଂଖ୍ୟାର କୌଣସି ସଂଖ୍ୟାମାନଙ୍କର ଗସାଗୁ ଦ୍ୱାରା ସେ ସମସ୍ତ ସଂଖ୍ୟା ବିଭାଜ୍ୟ ହୋଇପାରିଥାଏ, କିନ୍ତୁ ଏଠି କ'ଣ କହୁଛି ନା ବିଭାଜ୍ୟ ହେଉନାହିଁ, ଯେ ଏମିତି ଗୋଟେ ସଂଖ୍ୟା ସେ ସଂଖ୍ୟାର ଯେ ସେମିତି ସେ ସଂଖ୍ୟା ଦ୍ୱାରା ଏ ତିନିଟି ସଂଖ୍ୟା ବିଭାଜ୍ୟ ହେଉନାହିଁ। ମାତ୍ର ସବୁ କ୍ଷେତ୍ରରେ ପ୍ରଥମ କ୍ଷେତ୍ରରେ 1 ରହିଯାଉଛି, ଦ୍ୱିତୀୟ କ୍ଷେତ୍ରରେ 2 ରହିଯାଉଛି, ତୃତୀୟ କ୍ଷେତ୍ରରେ 3 ରହିଛି। ଅର୍ଥାତ୍ ଆମେ ଦୁଇଟି ସଂଖ୍ୟା ଦ୍ୱାରା ଏକ ନେଲା ସେ ଏକ ଯଦି ଏକ ଦ୍ୱାରା ଯଦି ଆମେ ଯଦି 49କୁ ବିଭାଜ୍ୟ କଲେ ଯଦି 49କୁ ଭାଗ କରୁଛେ ତେବେ ଭାଗ ଶେଷ 1 ରହିଯାଉଛି, ଏକ ଦ୍ୱାରା ଯଦି ଆମେ 66କୁ ଭାଗ କଲେ ତେବେ ଭାଗ ଶେଷ 2 ରହିଯାଉଛି, ଯଦି ଏକ ଦ୍ୱାରା ଯଦି 75କୁ ଭାଗ କଲେ ତେବେ ଭାଗ ଶେଷ 3 ରହିଯାଉଛି। ତେଣୁ ଆମେ ଜାଣିଛେ ଯଦି ଭାଗ ଶେଷ ସବୁ ଜାଗାରେ 0 ରହିବ ତେବେ ଆମେ କ'ଣ କରିଦେବା ନା ତିନିଟା ସଂଖ୍ୟାର ଆମେ ଗସାଗୁ କରିଦେବା। ତେଣୁ ଏଠି ଭାଗ ଶେଷ 0 ରହୁଛି କି 0 ରହୁନାହିଁ, ତେବେ ଆମେ କ'ଣ କରିବା, ଆମେ ପ୍ରଥମେ 0 କରିବା। ତେଣୁ 0 କରିବା ପାଇଁ କ'ଣ କରିବା ନା ପ୍ରଥମେ ଯେଉଁ 49ରୁ 1 ଦେଇଛି 1 ବିୟୋଗ କରିଦେବା, ତେଣୁ ଏଠି କ'ଣ ହେଲା ନା 48। ସେମିତି କ'ଣ ହେଉଛି ନା 66 ହେଉଛି, 66ରୁ 2 ବିୟୋଗ କରିଦେବା, 2 ବିୟୋଗ କରିଦେଲେ କ'ଣ ହେଉଛି ନା 66 ବିୟୋଗ କରିଦେଲେ 64। ସେମିତି ତାପରେ କ'ଣ ହେଉଛି ନା 75, 75ରୁ 3 ବିୟୋଗ କରିଦେବା, 3 ବିୟୋଗ କରିଦେଲେ କ'ଣ ହେଉଛି ନା 75ରୁ 72। ତେଣୁ ବର୍ତ୍ତମାନ ଦେଖନ୍ତୁ ଯେ ଏଇ ତିନିଟି ବଳିଯାଉଥିଲା ନା ଗୋଟେ ଆମକୁ ଗୋଟେ ବୃହତ୍ତମ ସଂଖ୍ୟା ଦିଆଯାଇଥିଲା, ସେ ବୃହତ୍ତମ ସଂଖ୍ୟା ଦ୍ୱାରା 49 66 ଏବଂ 75କୁ ଭାଗ କରିବାରୁ କ'ଣ ହେଉଥିଲା ନା 1, 2, 3 ହେଉଥିଲା। ବର୍ତ୍ତମାନ ଆମେ ସେ 1, 2, 3 କାଢ଼ିଦେଲେ ବର୍ତ୍ତମାନ କ'ଣ ହେବ ନା ସେ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି ଆମେ ଏଇ ସଂଖ୍ୟା ଗୁଡ଼ାକୁ ଯଦି ଭାଗ କରିବା ତେବେ ଭାଗ ଶେଷ କ'ଣ ହେବ ନା 0 ହେବ। ତେଣୁ କ୍ଷେତ୍ରରେ ଆମେ କ'ଣ କରିଦେବା 48 64 ଏବଂ 72ର ଡାଇରେକ୍ଟଲି ଗସାଗୁ କରିଦେବା। ତେଣୁ 48 ଆମକୁ 64 ଏବଂ 72ର ଗସାଗୁ କରିଦେଲେ ଏଠି କ'ଣ ହେବ ଡାଇରେକ୍ଟ ଆମକୁ ଆପଣ ପକାଇଦେବେ, ଯଦି ଆପଣ ଯଦି 8 କିଲୋମିଟର ପକାଇଦେବେ 848 864 8, 9, 72। ତେଣୁ ଏହାର ଗସାଗୁ କ'ଣ ହେବ ନା ସେ ବୃହତ୍ତମ ସଂଖ୍ୟାଟି କ'ଣ ହେବ ନା ବୃହତ୍ତମ ସଂଖ୍ୟାଟି ହେବ 8। ତେଣୁ ଚାଲନ୍ତୁ ଆଉ ଗୋଟେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ତେଣୁ ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ତେଣୁ ଆଜି ଶେଷ ପ୍ରଶ୍ନଟି କ'ଣ ଦିଆଯାଇଛି ନା କେଉଁ ବୃହତ୍ତମ ସଂଖ୍ୟାରୁ 12 ବିୟୋଗ କଲେ ବିୟୋଗ ଫଳ 840, 960 ଏବଂ 1020ର ଗୋଟିଏ ଗୋଟିଏ ଗୁଣ ଗୋଟିଏ ଗୁଣନୀୟକ ହେବ। ତେଣୁ କହୁଛି ନା କେଉଁ ବୃହତ୍ତମ ସଂଖ୍ୟାରୁ 12 ବିୟୋଗ କଲେ, ଆପଣ ଏଇଟା ଭୁଲିଯାଆନ୍ତୁ ଯେ ସଂଖ୍ୟାରୁ 12 ବିୟୋଗ କଲେ, ମୁଁ ଆପଣଙ୍କୁ କହିଲି ଯେ କେଉଁ ବୃହତ୍ତମ ସଂଖ୍ୟା 840, 960 ଏବଂ 1020ର ଗୋଟିଏ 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 ଗୁଣନୀୟକ ହେବ, କେଉଁ ବୃହତ୍ତମ ସଂଖ୍ୟା ହେବ। ତେଣୁ କ'ଣ କରିବା ନା 840, 960 ଏବଂ 1020ର ଆମେ କ'ଣ କରିବା ନା ଗସାଗୁ କରିବା, ଏଇଟା ଆମେ ଜାଣିଛୁ ନା ଜାଣିନାହାନ୍ତି ଯେ ମୁଁ କ'ଣ କହୁଛି ଆଉଥରେ ଯେ ଯେ କୌଣସି ସଂଖ୍ୟାମାନଙ୍କର ଗସାଗୁ କୌଣସି ସଂଖ୍ୟାମାନଙ୍କର ଗସାଗୁ ସେ ସଂଖ୍ୟାର କୌଣସି ସଂଖ୍ୟାମାନଙ୍କର ଗସାଗୁ ସେ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ ଏବଂ ସେ ପ୍ରତ୍ୟେକ ସଂଖ୍ୟାର ସେଇଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ହୋଇଥାଏ। ତେଣୁ କ'ଣ କହିଲା ନା ଏଠି 840, 960 ଏବଂ 1020ର ଗୋଟିଏ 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 ଗୁଣନୀୟକ। ତେଣୁ ଆମେ କ'ଣ କରିବା ପ୍ରଥମେ ନା 840, 960 ଏବଂ 1020ର ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଏହାର ଆମେ ଗସାଗୁ ନିର୍ଣ୍ଣୟ କରିଦେବା। ତେଣୁ ଦେଖନ୍ତୁ ଆପଣମାନେ ଏଠି ଆମେ କ'ଣ କରିବା ନା 840, 960 ଏବଂ 1020ର ଆମେ ଏଠାରେ ଗସାଗୁ ନିର୍ଣ୍ଣୟ କରିବା। ତେଣୁ ଏଠି ଗସାଗୁ ନିର୍ଣ୍ଣୟ କରିବାରୁ କ'ଣ ହେଲା ନା ଗସାଗୁ ନିର୍ଣ୍ଣୟ କରିବାରୁ ଏଠି ହେଲା କ'ଣ ନା 60। ତେଣୁ ଏଠି ଆମେ ଯେଉଁ କ୍ୱେଶ୍ଚନ୍ଟା କ'ଣ ଦେଇଥିଲା ନା କ୍ୱେଶ୍ଚନ୍ ଦେଇଥିଲା ଯେ କେଉଁ ବୃହତ୍ତମ ସଂଖ୍ୟାରୁ 12 ବିୟୋଗ କଲେ ବିୟୋଗ ଫଳ 840, 960 ଏବଂ 1020ର ଗୋଟିଏ ଗୁଣନୀୟକ ହେବ। ତେଣୁ ଏଠି ଆମେ କ'ଣ ଦେଖିଲେ ନା ଯେଉଁ 60 ହେଉଛି ଗୋଟିଏ ବୃହତ୍ତମ ସଂଖ୍ୟା, 60 ହେଉଛି ଗୋଟିଏ ବୃହତ୍ତମ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା 840, 960 ଏବଂ 1020 ବିଭାଜ୍ୟ ହୋଇପାରିବ, ବା 60 ହେଉଛି 840, 960 ଏବଂ 1020ର ଯେ ସର୍ବାଧିକ ଯେଉଁ ଗରିଷ୍ଠ ଗୁଣନୀୟକ। ତ ଆମେ କ'ଣ କହୁଛେ ନା କେଉଁ ବୃହତ୍ତମ ସଂଖ୍ୟାରୁ 60 ବିୟୋଗ କଲେ, ତ ଆମେ ସଂଖ୍ୟାଟା କ'ଣ ପାଇଲେ ନା 60ଟା ହେଉଛି ଗୋଟିଏ ସଂଖ୍ୟା ଯାହାକି ଏ ତିନୋଟି ଯାକ ସଂଖ୍ୟାର ଗୋଟିଏ ହେଉଛି ସାଧାରଣ ଗୁଣନୀୟକ। ତେଣୁ ସେ କହିଲା କେଉଁ ସଂଖ୍ୟାରୁ 12 ବିୟୋଗ କଲେ ବିୟୋଗ ଫଳଟା ଏଇ ତିନିଟାର ସାଧାରଣ ଗୁଣନୀୟକ ହେବ। ତେଣୁ କେଉଁ ସଂଖ୍ୟାରୁ ଆମେ କେମିତି କାଢ଼ିବା ନା 60ରେ 12 ଯୋଗ କରିଦେବା। ତେଣୁ ଯଦି ଆମେ 72ରୁ ଯଦି 12 ବିୟୋଗ କରିବା, 72ରୁ 12 ବିୟୋଗ କଲେ କ'ଣ ହେବ ନା 60 ବାହାରିବା। ତେଣୁ 60ଟା କାହାର କାହାର ଗୁଣନୀୟକ ହେବ ନା 840, 960 ଏବଂ 1020ର ଗୁଣନୀୟକ ହେବ। ତେଣୁ ଆନ୍ସର୍ଟା କ'ଣ ହେବ ନା ଆନ୍ସର୍ଟା ହେବ ଆମର 72। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଗସାଗୁ ବିଷୟରେ ଗଣିତର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗସାଗୁ ବିଷୟରେ ଏକ ଭିଡ଼ିଓ। ଭିଡ଼ିଓଟି ଟିକେ ବଡ଼ ହୋଇଯାଇଛି, କିନ୍ତୁ ମୁଁ ଆଶା କରୁଛି ଭିଡ଼ିଓରେ ମୁଁ ଯାହା ସବୁ କହିଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ଭିଡ଼ିଓଟିକୁ ଆପଣ ବୁଝିପାରୁଛନ୍ତି କିମ୍ବା ଭିଡ଼ିଓଟି ଆପଣଙ୍କର କିଛି ଉପକାର ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମଥର ଆସୁଛନ୍ତି ଚ୍ୟାନେଲଟିକୁ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଯେଉଁଟାକି ମୁଁ ଲସାଗୁ ବିଷୟରେ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।